ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, ବୁଧବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ପଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଖବର, ପୁଣି ମହଙ୍ଗା ହେବ ମେଡିସିନ। ସାଧାରଣ ଗ୍ରାହକଙ୍କ ଉପରେ ପୁଣି ଏକ ଶକ୍ତ ଝଟକା। ଏପ୍ରିଲ 1ରୁ ଅନେକ ଔଷଧର ମୂଲ୍ୟ ବୃଦ୍ଧି ପାଇବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ଏସବୁର ଦାମ ଅଚାନକ ବୃଦ୍ଧି ପାଇବା ଫଳରେ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏପ୍ରିଲ 1ରୁ ପେନ୍ କିଲର, ଆଣ୍ଟିବାୟୋଟିକ୍ ସମେତ ଏସବୁ ଔଷଧର ଦାମ ବଢ଼ିବାକୁ ଯାଉଛି। ସରକାରଙ୍କ ତରଫରୁ ବାର୍ଷିକ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସର ପରିବର୍ତ୍ତନ କରିବାକୁ ଯାଉଛି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ପେନ୍ କିଲର୍ସ, ଆଣ୍ଟି ଇନଫେକ୍ଟିଭ ଆଣ୍ଟିବାୟୋଟିକ୍ସ ଓ ହୃଦରୋଗ ପାଇଁ ବ୍ୟବହାର ହେଉଥିବା ଔଷଧ ସମେତ ମୋଟ 900 ପ୍ରକାର ଔଷଧ ଦାମ 12% ପର୍ଯ୍ୟନ୍ତ ବୃଦ୍ଧି ହେବାକୁ ଯାଉଛି। ପରବର୍ତ୍ତୀ ଖବର, 4 ଦିନ ଧରି ଘଡ଼ଘଡ଼ି ସହ ବର୍ଷା। 31ରେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ବର୍ଷିବ। 31 ତାରିଖ ଦିନ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନା ମିଳିଛି ଯେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବେଶ ଓ ବାୟୁମଣ୍ଡଳର ଉପରି ଭାଗରେ ଥିବା ଶୁଷ୍କ ବାୟୁ ପ୍ରଭାବ ଫଳରେ ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 29 ତାରିଖରୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବାର ଅନ୍ୟ ଏକ ପଶ୍ଚିମା ଝଡ଼ ବୋଲି ଦେଖାଯାଇଛି। ଏହାର ପ୍ରଭାବରେ 31 ତାରିଖ ଦିନ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା କେନ୍ଦ୍ରରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ସକ୍ରିୟ ସଂକ୍ରମଣ 10,000 ଟପିଲା। ଲଗାତାର 2 ଦିନ ଧରି ସଂକ୍ରମଣ ହେଉଛନ୍ତି 1800ରୁ ଅଧିକ ଲୋକ। ଲଗାତାର 2 ଦିନ ଧରି ଦେଶରେ ଦୈନିକ କରୋନା ସଂକ୍ରମଣ 1800 ଉପରେ ରହିଛି। ରବିବାର ଦିନ ଦୈନିକ ସଂକ୍ରମଣ 1890 ଥିଲାବେଳେ ସୋମବାର ଦିନ 1805 ନୂଆ ଚିହ୍ନଟ ହୋଇଛି। ଫଳରେ ଦେଶରେ ସକ୍ରିୟ ମାମଲା 10,000 ଟପି ସାରିଲାଣି। ଦେଶରେ ଦୈନିକ ପଜିଟିଭ୍ ହାର 3.19% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ, ଗତ 24 ଘଣ୍ଟାରେ ଚାରି ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଚଣ୍ଡିଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷେ କେରଳ ପୂର୍ବର ଦୁଇଟି ମୃତ୍ୟୁକୁ ନୂଆ ତଥ୍ୟରେ ଯୋଡ଼ିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4 କୋଟି 47 ଲକ୍ଷ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4 କୋଟି 47 ଲକ୍ଷ 5 ହଜାର 952ରେ ଏବଂ ମୃତ୍ୟୁ ସଂଖ୍ୟା 5,30,837ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ଜଳିଗଲା ବସ୍, 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 20 ଜଣଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣାରେ ପ୍ରାୟ 29 ଜଣ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ରବିବାର ଏହି ଦୁର୍ଘଟଣା ଘଟିଥିବା ନେଇ ଖବର ମିଳିଛି। ପୋଲରେ ଧକ୍କା ହେବା ପରେ ବସ୍ଟି ଓଲଟି ଯାଇଥିଲା। ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ର ବ୍ରେକ୍ ଫେଲ୍ ହେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ନେଇ ପ୍ରାଥମିକ ତଦନ୍ତରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଲିଜ୍ରେ ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜ୍ରେ ଦିଆଯିବ ବୋଲି ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍, ଏମ୍ଏନ୍ପି ଅନୁଯାୟୀ କେନ୍ଦ୍ର ସରକାର ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜ୍ ସୂତ୍ରରେ ପ୍ରଦାନ କରିବେ ବୋଲି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ, ଏଏଆଇ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସଭାରେ ସାଂସଦ ସୋନାଲ ମାନସିଂଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି ଯେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି କେ ସିଂ। ପରବର୍ତ୍ତୀ ଖବର, ବଢ଼ିଲା ସୁଧହାର। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ବଡ଼ ଖବର। 2022 ଏବଂ 2023 ବର୍ଷ ପାଇଁ ବଢ଼ିଲା ସୁଧହାର। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ, ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଖୁସି ଖବର ଆଣିଛି। 2022 ଏବଂ 2023 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର 5% ବୃଦ୍ଧି ପାଇ 8.15% ହୋଇଛି। ଆଜି ଇପିଏଫ୍ଓରେ କେନ୍ଦ୍ରୀୟ ବୋର୍ଡ ବୈଠକ ବସିଥିଲା, ଯେଉଁଠାରେ କି ଏହା ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ 2021 ଏବଂ 2022 ବର୍ଷ ପାଇଁ ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ଇପିଏଫ୍ ଜମାରେ 8.5 ପରସେଣ୍ଟକୁ ବୃଦ୍ଧି ସୁଧହାର ଦେଇଥିଲା, 8.1% ସୁଧ ଦେଉଥିଲା, ଯାହା ଗତ 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ ସୁଧହାର ଥିଲା। ତେବେ ଇପିଏଫ୍ଓରେ କେନ୍ଦ୍ରୀୟ ବୋର୍ଡ ସମିତିର ଏହି ନିଷ୍ପତ୍ତିକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ନିକଟକୁ ଦିଆଯିବ। ପରେ କେନ୍ଦ୍ର ସରକାର ଏହାର ସମୀକ୍ଷା କରି ଚୂଡ଼ାନ୍ତ ନିଷ୍ପତ୍ତି ନେଇଯିବେ। ଏହା ଇପିଏଫ୍ଓରେ ଥିବା 5 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ଭାଗ୍ୟ ନିର୍ଦ୍ଧାରିତ ରହିବ। ତେଣୁ ସରକାରଙ୍କ ନିଷ୍ପତ୍ତି ପରେ ଇପିଏଫ୍ଓ ହିଁ ସୁଧହାର ପ୍ରଦାନ। ପରବର୍ତ୍ତୀ ଖବର, ଆଇପିଏଲ୍ 2023, ମୁମ୍ବାଇ ଇଣ୍ଡିଆନ୍ସର ଗେମ୍ ପ୍ଲାନ୍। ବୁମରାହଙ୍କ ସ୍ଥାନରେ ଖେଳିବେ ଅର୍ଜୁନ ତେନ୍ଦୁଲକର। ଆଉ ଦିନ କେଇଟା ପରେ ଆଇପିଏଲ୍ 2023। ପାଞ୍ଚ ଥରର ଚମ୍ପିଆନ୍ ମୁମ୍ବାଇ ଇଣ୍ଡିଆନ୍ସକୁ ବୁମରାହଙ୍କ ଅନୁପସ୍ଥିତି ବଡ଼ ଝଟକା ଦେଇପାରେ। କିନ୍ତୁ ଏଥିରେ ବର୍ତ୍ତିବା ପାଇଁ ସିକ୍ରେଟ୍ ପ୍ଲାନ୍ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଯଶପ୍ରୀତ ବୁମରାହଙ୍କ ସ୍ଥାନରେ ଜଣେ ଯୁବ ବୋଲରଙ୍କୁ ଟିମ୍ରେ ସାମିଲ କରାଇପାରେ ମୁମ୍ବାଇ। ଆଜି ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଏତିକି ରହିଲି। ଆଗକୁ ନୂଆ ନୂଆ ଖବର ନେଇ ଆଣିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।